भाई जय जगन्नाथ सामने भाई आज किचन को आसছে ମାନେ କିଛି ନା କିଛି ତ ଗୋଟେ ନୂଆ ବନେଇବ ହିଁ। ଚାଲ ତ କିଛି ଗୋଟେ ଭାଇରାଲ ଜିନିଷ ବନେଇବା। ଆଗକୁ ବନଉଛି ଦେଖେଇବି ଆଉ ତ ମ୍ୟାଗିର ରେସିପି ବନେଇବା ଲାଗି ଆମ ପାଖରେ ଅଛି ଲେମ୍ବୁ ରସ, ଧନିଆ ପତ୍ର, ରସୁଣ କାଟା, ଲଙ୍କା କାଟା, ମ୍ୟାଗି। ତାପରେ ଏଟା ତ ରେସିପିଟା ନାମ ହେଲା ଧନିଆ ପତ୍ର ଲେମ୍ବୁ ମ୍ୟାଗି। ଚାଲନ୍ତୁ ଆରମ୍ଭ କରିବା। ତ ଫାଷ୍ଟ ମ୍ୟାଗିଟାକୁ ବଏଲ କରିଦେବେ ଟିକେ। ତାପରେ କରେଇରେ ଟିକେ ତେଲ ଗରମ କରିକି ଟିକେ ରସୁଣ ଲଙ୍କା ତାକୁ ଭଲସେ ନାଡ଼ି ଦେବେ ଯେମିତି ଟିକେ ତାର ଧାସଟା ପଳେଇବ। ତାପରେ ହଳଦୀ ଟିକେ ଲଙ୍କାଗୁଣ୍ଡ ଟିକେ ତାପରେ ମ୍ୟାଗି ମସଲାଟା ପକାଇଦେବେ। ତାକୁ ଭଲସେ କଷ ଟିକେ ପାଣି ଦେଇକି କଷିବେ। ତାପରେ ମ୍ୟାଗି ବଏଲ କରିଥିବା ମ୍ୟାଗିଟାକୁ ପକାଇଦେବେ। ତାକୁ ବି ଭଲସେ ନାଡ଼ିବେ ନହେଲେ ଭଲ ଲାଗିବନି। ଭଲସେ ନ ନାଡ଼ିଲା ଲାଗେ ଭଲ ଟିକେ ଲାଗେନି ହେଲା। ତାପରେ ଲେମ୍ବୁ ରସଟା ଏଇଟା ମେନ୍। ଏଇଟା ଲେମ୍ବୁ ରସଟା ପକେଇକି ନାଡ଼ି ଦେବେ ନହେଲେ ପିତା ଲାଗିବ ଫାଲତୁ ଲାଗିବ। ଆଉ ଧଣିଆ ପତ୍ର ମ୍ୟାଗି ମାନେ ଧଣିଆ ପତ୍ର ଟିକେ ଛାଟିକି ପକେଇବା ନା ଆଉ ହଁ। ତାପରେ ଦେଖିବାର ତ କେତେ ମସ୍ତ ଦେଖାଯାଉନି। ଆଉ ତ ଏକଲା ତ ଖାଇ ହେବନି। ଆମେ ବଡ଼ ସେଫ୍କୁ ଦିଆଗଲା, ସେ କହିଲା ବଢ଼ିଆ ହେଇଛି। ଏତିକି ଥିଲା ଆଜି ପାଇଁ ବ୍ଲଗ୍।